ତାପରକୁ ସବୁ ଆଣିକି ଦେବ ଟଙ୍କା ଆମକୁ ଟିକେ ଦେଖେଇଦେବ ହାତଟା ଛାଡ଼ିକିରି ହାତ ଦୂରିଆରୁ ଟିକେ ଖୁଣ୍ଟିବୁ ନା ସତରେ ଆଉ ଦୁଇଟା ସାରା ହାତ ନେଇଯିବୁ ସେଠି ଗୋଟେ ଆଉ ଗୋଟେ ଘରେ ଦେ ନେଇଯାଇଛି ସତର ହାତ କା ଦୂରିଆ ନେଇଯିବୁ ନା ଆଉ হাত কাটবে ଖରାବେଳଟା ଥରେ ଯାଇକି ଏଠି ବସିବେ ସେ ଖାଇତେ ପଡ଼ିଥିବ ଖାଇକି ଆସିକି ତିନିଟା ସାଢେ ତିନିଟା ବେଳେ ଖୋଲିବ
जार उखुणी हो तो कहते चुली होते है खाली कह नहीं जहाँ कुंडे में जाए आगे रही तो कोनी क्या काड़ का काग दगा भगवान जी भगवान तो टोटल हो तो भगवान आ दूरी आते इधर ये सब कौन देखा कितने